हेलो फ्रेंड्स आपण मानक स्वागत जनाऊँ आम यूट्यूब चैनल को आजिर भिडियो आम आपण मानक जनइबू यही पांचटी राशि व्यक्ति सर्वदा निज शत्रु मान पड़ती भारी भूल ने करतु नहीं एमानक सह शत्रुता भिडियो को आरंभ करने पूर्व कही रखुची जदि आपण मैंने प्रतिदिन एमती टॉपिक विषय जानवाई चाहती ताहले आम चैनल को सब्सक्राइब करंतु एवं पाखरे आसुवा बेल बटन को दबाई दिंतु ताहले बेसंतु जानिबा ज्योतिष शास्त्र ହେଉଛି ଏକ ଏପରି ବିଦ୍ୟା ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କ ଜୀବନ ସହିତ ଜଡ଼ିତ ଅନେକ ଜିନିଷର ପୂର୍ବାନୁମାନ କରିପାରିବ। ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶିର ଚିହ୍ନ ଅଛି ଏବଂ ସମସ୍ତ ରାଶିର ଚିହ୍ନ ଗୁଡ଼ିକର ନିଜସ୍ୱ ମହତ୍ତ୍ୱ ଅଛି ବୋଲି ବିବେଚନା କରାଯାଏ। ଏହି ଦୁନିଆରେ ସମସ୍ତ ଲୋକଙ୍କ ଭିନ୍ନ ଭିନ୍ନ ରାଶି ଅଛି ଏବଂ ସେମାନଙ୍କର ପ୍ରକୃତି ମଧ୍ୟ ଭିନ୍ନ ଅଟେ। ଏହି ରାଶି ଗୁଡ଼ିକୁ ତାଙ୍କର ତତ୍ତ୍ୱ ସ୍ୱଭାବ ଏବଂ ରାଶି ସହ ଜଡ଼ିତ ସ୍ୱାମୀଙ୍କ ଠାରୁ ଜଣାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହିପରି 5ଟି ରାଶିର ଲୋକଙ୍କ ବିଷୟରେ କୁହାଯାଇଛି ଯାହା ସହ ଭୁଲରେ ମଧ୍ୟ ଶତ୍ରୁତା କରନ୍ତୁ ନାହିଁ କାରଣ ଏହି ଲୋକମାନେ ସର୍ବଦା ସେମାନଙ୍କର ଶତ୍ରୁ ଉପରେ ଭାରି ପଡ଼ନ୍ତି। ଯଦି କେହି ସେମାନଙ୍କ ସହିତ ଶତ୍ରୁତା କରନ୍ତି ତେବେ ସେମାନେ ଶତ୍ରୁମାନଙ୍କୁ ପରାସ୍ତ କରିକି ହିଁ ଛାଡ଼ନ୍ତି। ତେବେ ଆସନ୍ତୁ ଜାଣିବା ଏହି ଲୋକମାନେ ସବୁ କେଉଁ ରାଶିର ଅଟନ୍ତି। ମେଷ ରାଶି ଯେଉଁମାନଙ୍କର ମେଷ ରାଶି ଅଛି ସେମାନଙ୍କ ପ୍ରତି ଶତ୍ରୁତା କରିବା ଉଚିତ ନୁହେଁ କାରଣ ଏହି ଲୋକମାନେ ଶାନ୍ତିରେ ବସନ୍ତି ନାହିଁ ଯେ ପର୍ଯ୍ୟନ୍ତ ସେମାନେ ନିଜ ଶତ୍ରୁକୁ ପରାସ୍ତ କରିନାହାନ୍ତି ଏବଂ ସେମାନେ ସେମାନଙ୍କର ଶତ୍ରୁକୁ କ୍ଷମା ମଧ୍ୟ କରନ୍ତି ନାହିଁ। ମେଷ ହେଉଛି ମଙ୍ଗଳ ଗ୍ରହର ରାଶି ଏବଂ ମଙ୍ଗଳ ହେଉଛି କ୍ରୋଧ ଯୁଦ୍ଧ ସାହସ ଏବଂ ଶକ୍ତିର ସଂକେତ। ଏହି କାରଣରୁ ଯଦି ଏହି ରାଶିର ଲୋକମାନେ କାହା ସହିତ ଶତ୍ରୁତା କରନ୍ତି ତେବେ ସେମାନେ ସେମାନଙ୍କର ଶତ୍ରୁକୁ ଶାନ୍ତିରେ ବସିବାକୁ ଦିଅନ୍ତି ନାହିଁ। ସିଂହ ରାଶି ଯେଉଁମାନଙ୍କର ସିଂହ ରାଶି ଅଛି ସେମାନେ ବହୁତ ସାହସୀ ଭାବରେ ବିବେଚନା କରାଯାଏ। ସେମାନେ ନିର୍ଭୟ ହୋଇଥାନ୍ତି। ସିଂହ ରାଶି ହେଉଛି ସୂର୍ଯ୍ୟ ଭଗବାନଙ୍କର ସଂକେତ ଏବଂ ଏହି ରାଶିର ଲୋକମାନେ ସୂର୍ଯ୍ୟଙ୍କ ପରି ଶକ୍ତିଶାଳୀ ଏବଂ ଚମତ୍କାରୀ ଅଟନ୍ତି। ଯଦି ଏହି ରାଶିର ଲୋକମାନେ କୌଣସି କାମ କରନ୍ତି ତେବେ ସେମାନେ ନିଜ ଇଚ୍ଛାରେ କରନ୍ତି କାହାର ଆଦେଶରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଯଦି ଏହି ରାଶିର ଲୋକମାନଙ୍କ ସହିତ କେହି ଶତ୍ରୁତା କରନ୍ତି ତେବେ ଶେଷରେ ଶତ୍ରୁକୁ ହିଁ ଅନୁତାପ କରିବାକୁ ପଡ଼େ। ସେମାନେ ବହୁତ କ୍ରୋଧିତ ସ୍ୱଭାବରେ ଅଟନ୍ତି ଏବଂ ଶତ୍ରୁମାନଙ୍କୁ ପରାସ୍ତ କରିକି ହିଁ ଶାନ୍ତିର ନିଶ୍ୱାସ ନିଅନ୍ତି। ଏହି ରାଶିର ଲୋକମାନେ ସିଂହ ପରି ଶତ୍ରୁକୁ ଆକ୍ରମଣ କରନ୍ତି। ବିଛା ରାଶି ମଙ୍ଗଳ ଗ୍ରହ ହେଉଛି ବିଛା ରାଶିର ସ୍ୱାମୀ। ମଙ୍ଗଳ କ୍ରୋଧ ଯୁଦ୍ଧ ଏବଂ ସାହସର ସଂକେତ ବୋଲି ବିବେଚନା କରାଯାଏ। ଏହି ଚିହ୍ନ ଥିବା ଲୋକଙ୍କ ସହିତ ଶତ୍ରୁତା ଅତ୍ୟଧିକ ଭାରୀ ହୋଇପାରେ। ଏହି ରାଶିରେ ଲୋକମାନେ ଯେକୌଣସି ସ୍ଥାନରେ ସେମାନଙ୍କର ଶତ୍ରୁ ସହିତ ଲଢ଼ିବାକୁ ପ୍ରସ୍ତୁତ ହେଇଯାଆନ୍ତି। ଏମାନେ ଲଢ଼େଇ ଝଗଡ଼ାରେ ବହୁତ ଦ୍ରୁତ ଅଟନ୍ତି। ଏମାନେ ଶତ୍ରୁମାନଙ୍କୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ବସନ୍ତି ନାହିଁ। ଶତ୍ରୁମାନଙ୍କୁ ଜିତିବାକୁ କୌଣସି ସୁଯୋଗ ଦିଅନ୍ତି ନାହିଁ। ମକର ରାଶି ଯେଉଁମାନଙ୍କର ମକର ରାଶି ଅଛି ସେମାନେ ପ୍ରକୃତିରେ ବହୁତ ଶାନ୍ତ କିନ୍ତୁ ଯଦି କେହି ସେମାନଙ୍କ ସହିତ ଶତ୍ରୁତା କରନ୍ତି ତେବେ ସେମାନେ ଅତ୍ୟନ୍ତ ବିପଦଜନକ ହୋଇଯାଆନ୍ତି। ଏହି ରାଶିର ଲୋକମାନେ ସେମାନଙ୍କର ଶତ୍ରୁମାନଙ୍କୁ ଜମା କ୍ଷମା କରନ୍ତି ନାହିଁ। ମକର ରାଶି ହେଉଛି ଶନି ଗ୍ରହର ସଂକେତ। ଯଦି କେହି ସେମାନଙ୍କ କ୍ଷତି କରିବାକୁ ଚେଷ୍ଟା କରନ୍ତି ତେବେ ସେମାନେ ବହୁତ ଉତ୍ତେଜିତ ହୋଇଯାଆନ୍ତି। କୁମ୍ଭ ରାଶିରେ ଲୋକମାନେ ବହୁତ ଶାନ୍ତ ଅଟନ୍ତି ଏବଂ ସେମାନେ ଶାନ୍ତ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ଏହି ରାଶି ଶନି ଗ୍ରହର ସଂକେତ ଅଟେ। ଏହି ରାଶିର ଲୋକମାନେ ଅନ୍ୟାୟକୁ ସହ୍ୟ କରନ୍ତି ନାହିଁ। ଯଦି କେହି ସେମାନଙ୍କର ଶାନ୍ତ ଜୀବନରେ ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି ତେବେ ସେମାନେ ତାଙ୍କ ଶତ୍ରୁ ଭାବରେ ବିବେଚନା କରନ୍ତି ଏବଂ ରଣନୀତି ଅନୁଯାୟୀ ସେମାନେ ସେମାନଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସକ୍ଷମ ଅଟନ୍ତି। ଯଦି ଏହି ରାଶିର ଲୋକମାନେ ଶତ୍ରୁର କିଛି କଥାକୁ ଧରି ନିଅନ୍ତି ତେବେ ସେମାନେ ବର୍ଷ ବର୍ଷ ଧରି ସେ କଥାକୁ ଭୁଲନ୍ତି ନାହିଁ ଏବଂ ସୁଯୋଗ ପାଇବା ମାତ୍ରେ ସେମାନଙ୍କ ପ୍ରତିଶୋଧ ନେଇଥାନ୍ତି। ଏହି ରାଶି ବିଶିଷ୍ଟ ଲୋକଙ୍କୁ ଘୃଣା କରିବା ପୂର୍ବରୁ 10 ଥର ଚିନ୍ତା କରିବା ଉଚିତ। ତାହେଲେ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।